ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଗ୍ରିଭେନ୍ସ କଥା କହୁଛନ୍ତି, ଗୋଟେ ଲୋକଙ୍କୁ ଚିଟ୍ କରିବା କଥା, ତାଙ୍କର ବ୍ୟକ୍ତିଗତ ଆସକ୍ତି ସେ ପ୍ରଦର୍ଶନ କରୁଛନ୍ତି। କ'ଣ ଅସହାୟତା ମୁଖ୍ୟମନ୍ତ୍ରୀଙ୍କର ଅଛି ଜଣାପଡ଼ୁନି, କିନ୍ତୁ ସେ ନିଜେ ଯାଇପାରୁନାହାନ୍ତି, ଯାହାକୁ ତାକୁ ପଠାଉଛନ୍ତି। ପ୍ରଥମ କଥା ଯେ 5 ସଚିବ ଗୋଟେ ସାମ୍ବିଧାନିକ ପଦବୀ ନୁହଁ। 5 ମନ୍ତ୍ରୀ କିଏ? ସବୁ ଯେଉଁଠି ସଚିବ ଅଛନ୍ତି ତା ଗୋଟେ ମନ୍ତ୍ରୀ ଅଛନ୍ତି। ଯଦି ଗୋଟେ ଡିପାର୍ଟମେଣ୍ଟ 5 ତାହେଲେ ସେ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ଏଇଟା ତ ସ୍ପେସିଫାଇ ହେଇନି ସରକାରଙ୍କର ନିର୍ଦ୍ଦେଶାବଳୀରେ। ତେଣୁ ସେ ଗୋଟେ ଅଯଥାରେ ତାକୁ ନାମକରଣ କରିକିରି କରୁଛନ୍ତି, ମାନେ ତାଙ୍କ ନିଜର ଦୁର୍ବଳତାକୁ ଢାଙ୍କିବା ପାଇଁ, ମାନେ ଏତେ ଭ୍ରଷ୍ଟାଚାର ହେଇଯାଇଛି ଯେ ତାକୁ ଟ୍ରାନ୍ସପାରେନ୍ସିର ଗୋଟେ ଖୋଳପା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଇଟ୍ ସେଲ୍ଫ ତା ଭିତରୁ ଏଇଟା ଖୋଖଲା। ଗ୍ରିଭେନ୍ସ ଆଣିବା ପାଇଁ ଯଦି ଯାଉଛନ୍ତି ତାହେଲେ ମନ୍ତ୍ରୀମାନେ ଯାଇକିରି କାହିଁକି ସଚିବଙ୍କର ରାସ୍ତା ସଫା କରିବାକୁ ଯାଉଛନ୍ତି? ଗଣତନ୍ତ୍ରର ଗୋଟେ ପ୍ରକାର ହତ୍ୟା, ଲୋକ ପ୍ରତିନିଧିମାନଙ୍କୁ ଏପରି ଅପମାନଜନକ ଭାବରେ ଜଣେ ସଚିବ ଯିବା ପୂର୍ବରୁ ତାଙ୍କ ରାସ୍ତା ପରିଷ୍କାର କରିବା ପାଇଁ 20 ଲେଖେ ସର୍କିଟ୍ ହାଉସ୍ରେ ଶୋଇକିରି, ହୋଟେଲରେ ଶୋଇକିରି ସେମାନେ ବସି ବସି କାହିଁ ଏ କାମ କରୁଛନ୍ତି? ଗ୍ରିଭେନ୍ସ ଆଣିବା ଗୋଟେ ସିମ୍ପଲ କାମ। ଗ୍ରିଭେନ୍ସ ଆଣିବା ପାଇଁ ତାଙ୍କ ବିଭାଗରେ ଯେତେ ଅଫିସର ଅଛନ୍ତି ତାଙ୍କୁ ସେ କାମରେ ଲଗାଇ ପାରନ୍ତେ। କଲେକ୍ଟର ଅଛନ୍ତି, ଅନ୍ୟ BDO ଅଛନ୍ତି, ଅନ୍ୟ ଅଫିସରମାନେ ଅଛନ୍ତି, ତାଙ୍କୁ କାମରେ ଲଗାଇ ପାରନ୍ତେ। ସେ ଗ୍ରିଭେନ୍ସ ଆଣିବା ପାଇଁ ଏଠୁ ଜଣେ ଯିବେ ଆଉ ସେ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ, ଥାଟ ବାଟରେ ଯିବେ, ହେଲିକପ୍ଟର ଯିବେ, ଯେଉଁଟାକି ତାଙ୍କୁ ଲିଗେଲି ପରମିସିବୁଲ୍ ନୁହେଁ, ଏପରି ବାଟ କାହିଁ କରାହେଉଛି? କ'ଣ ପାଇଁ କରାହେଉଛି ଆପଣମାନେ ଚିନ୍ତା କରିବେ, କିନ୍ତୁ ଏଇଟା ବଡ଼ ଅସୁନ୍ଦର ହେଉଛି, ଦୃଷ୍ଟିକଟୁ ହେଉଛି ଗଣତନ୍ତ୍ରର ଇଏ ପରିପନ୍ଥୀ। ନାଇଁ ସେ ବି ନୁହଁ, ଲୋକଙ୍କ ଅଭିଯୋଗ ବୋଲି କେମିତି ଜାଣିବେ? ଲୋକଙ୍କ ଅଭିଯୋଗ ସେମାନେ ଯାହାକୁ ବହିବୁହା କି ଆଣୁଛନ୍ତି ତାଙ୍କୁ ଆଣୁଛନ୍ତି ଆଉ ପଲିଟିକାଲ ଲାଇଜ୍ କରୁଛନ୍ତି, ପ୍ରଚାର କରୁଛନ୍ତି। ଜଣେ ସଚିବ କେମିତି ପଇସା ସାଙ୍କ୍ସନ୍ କରିଦେବେ? ଗୋଟେ ବଜେଟ୍ରେ ବ୍ୟବସ୍ଥା ନାହିଁ, ବେଶୀ ବିଧାନସଭାରେ ପଡ଼ୁନି, ସାରା ଗଣତାନ୍ତ୍ରିକ ନର୍ମସ୍କୁ ଲଙ୍ଘନ କରିକିରି ଜଣେ ସଚିବ 100 କୋଟି ଟଙ୍କା ମଞ୍ଜୁର କରିଦେଉଛନ୍ତି, ଇଏ କେମିତି ହେବ ଯଦି ଏଇଟା କରାଯାଇପାରୁଛେ? ଆମେ ତ ଆସିଛୁ, କ'ଣ ହେବ ଗଲେ ଜଣାପଡ଼ିବ, ଏବେ କେମିତି ଆଗରୁ କହିବି? କିଛି ଜଣା ନାହିଁ, ଏବେ ଗଲେ ଜଣାପଡ଼ିବ, ପୂର୍ବାନୁମାନ କାହିଁ କରିବି।